ଭାଙ୍ଗିଦେଲେ ବବିଙ୍କ ଘର। ଭାଙ୍ଗିଦେଲେ ବବିଙ୍କର ଘରକୁ। ବବିଙ୍କ ସରକାରୀ ଘର ଏବେ ଚୁରମାର। ଅଣ୍ଡରଗ୍ରାଉଣ୍ଡରେ ଚାଲିଥିଲା କ'ଣ? ବିଜେଡି ନେତା ବବି ଦାସ ସରକାରୀ ଘରେ ଭଙ୍ଗାରୁଜା ଚାଲିଛି। ବବିଙ୍କ ସରକାରୀ ଘରେ ଭଙ୍ଗା ଚାଲିଛି ବୋଲି ଖବର ମିଳିଛି। ଘରର ଅଣ୍ଡରଗ୍ରାଉଣ୍ଡରେ କିଛି ନିର୍ମାଣ ହୋଇଥିଲା, ଯାହାକୁ ବର୍ତ୍ତମାନ ଭଙ୍ଗା ଯାଉଛି। ଅଣ୍ଡରଗ୍ରାଉଣ୍ଡରେ ପାଖାପାଖି 2 ରୁ 3 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ୁଛି। ପ୍ରଥମ ମହଲାରେ ବୈଠକ ହେଉଥିବା ବେଳେ ଦ୍ୱିତୀୟ ମହଲାରେ ବବିଙ୍କ ରୁମ୍ ରହିଥିଲା। ଏହାସହ ତୃତୀୟ ମହଲାରେ ଦଳୀୟ ସାମଗ୍ରୀ ରହିଥିବା କୁହାଯାଇଛି। ତେବେ କେଉଁ ଉଦ୍ଦେଶ୍ୟରେ ସରକାରୀ ଘରେ ଏତେ ବଡ଼ ନିର୍ମାଣ ହୋଇଥିଲା? ଏହି ନିର୍ମାଣ ପାଇଁ କିଏ ଦେଇଥିଲା ଅନୁମତି? ପ୍ରମାଣ ନଷ୍ଟ ପାଇଁ ବର୍ତ୍ତମାନ ଚାଲିଛି କି ଭଙ୍ଗାରୁଜା? ଏହାର କୌଣସି ସ୍ପଷ୍ଟୀକରଣ ମିଳେ ନାହିଁ। 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ମିଶି ଘର ଭାଙ୍ଗୁଥିବା ଜଣାପଡ଼ୁଛି। ଯେହେତୁ ବବି ଦାସ ବର୍ତ୍ତମାନ କୌଣସି ପଦପଦବୀରେ ନାହାନ୍ତି, ତାଙ୍କୁ ସେ ଘର ମଧ୍ୟ ଛାଡ଼ିବାକୁ ପଡ଼ିପାରେ। ଏଣୁ ସେ କ୍ୱାର୍ଟରର ପୂର୍ବ ଅବସ୍ଥା ଫେରାଇ ଆଣିବା ପାଇଁ କ୍ୱାର୍ଟର ଭାଙ୍ଗୁଥାଇ ପାରନ୍ତି ବୋଲି ସୂଚନା ମିଳୁଛି। ଏଠି ଅନେକ ପ୍ରକାର ବୈଠକ ବସୁଥିଲା, ବିଭିନ୍ନ ପ୍ରକାର ଦଳୀୟ ଆଲୋଚନା ମଧ୍ୟ ଚାଲୁଥିଲା। ତେବେ ଭଙ୍ଗାରୁଜା ପରେ ଗୋଟିଏ ପରେ ଗୋଟିଏ ଗୁମର ପଦାକୁ ଆସିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପବ୍ଲିକ୍ ଟକ୍।